ରାତି ଶୁଭୁନି ମୁଁ। ଗୋଟେ ନାଟିନୀ ତିଣଟା ଅଛି ଦ୍ୱାର ମଧ୍ୟରେ ଥୋଇକି ଯେତେବେଳେ କୁକୁର ହଉଛନ୍ତି ମୁଁ ବାଡ଼ଉଛି ରାତି ନଉଟିକି। କେତେ ରାତି ଏମିତି ଶୋଇନ? ରାତି ମୁଁ ପ୍ରାୟ 7-8 ରାତି ହେଲା ଶୁଣି, ମୋ ମୁହଁଟା ଜମା ପଡ଼ିଯାଇଛି। 7-8 ରାତି ହେଲା ଶୋଇନ, ହାତୀ ଘୋଡ଼ଉଛ? ହଁ, ମୁଁ 12 ସନ୍ଧ୍ୟା ବେଳକୁ ଶୋଉଛି, ଯେ 2 ରାତିରେ ଯାଇକି 3 ବେଳକୁ ଶୋଉଛି ଟିକେ। ଆଚ୍ଛା, ମୋତେ ନିଦ ହଉନି, ଡରିକି ମୁଁ ପିଲା ଛୁଆ ଘରେ। ହଁ, ମୁଁ ସବୁ ବସୁଛି ପରା ହେଇ ଦ୍ୱାର ମଧ୍ୟରେ ହେଇ ବସୁଛି ଭୟରେ। ସେ ଛୁଟିଆଟି ନା ଘର ପ୍ରମାଣ। ପକ୍କା ଘର? ପକ୍କା ଘର ଆସିନି ପରା, ଦେଉନାହାନ୍ତି। କହୁନ ସରପଞ୍ଚଙ୍କୁ, ନେତା ମନ୍ତ୍ରୀଙ୍କୁ, ବିଡ଼ିଓ ବାବୁଙ୍କୁ। ମୁଁ ଯାଇକି ବଡ଼ମ୍ବାରେ ଆର ବର୍ଷ ଫଟୋ ମୋ ଘରର ଫଟୋ ନେଇକି ଏଇ ବିଡ଼ିଓ ପାଖରେ ପକେଇକି ଆଇଲି। କାଇଁ ଘର ତ ନାହିଁ। କେତେ ବର୍ଷ ହେଲା ଏଟା? ବର୍ଷେ ହେଲା ଆସିନି। ନାଇଁ, ପଚାରିଛ ତାପରେ ଆଉ ଥରେ? ହଁ, ପଚାରିଛି ଯେ ସେ ଆଗରୁ ଯିଏ ପୁରୁଣା ନମୁନି ଥିଲେ, କହିଲି ଦାଦା ଆଉ କ'ଣ ପାଇଁ ଆର ବର୍ଷ ତ ଆମକୁ ସାଙ୍ଗରେ ନେଇକି ଗଲ, ପକେଇଲେ କ'ଣ ପାଇଁ ଘର ଆସୁନି ଏବେ କଥା ଏବେ ପଚାରିଲି। ସେ କହିଲେ ଝିଅ ଘରର ଆସୁନି, ତମର ଜନଗଣନା ନାହିଁ। ମୁଁ କହିଲି ଜନଗଣନା ନାହିଁ ଯେମିତି ଆଗରୁ ଯୋଉ 2-3 ଘର ଆସିଲା କେମିତି ଆସିଲା, ଆମର ଯଦି ଜନଗଣନା ନାହିଁ ଏତିକି ମୁଁ କହିଲି। ଆଜ୍ଞା, ଜୀବନକୁ ଏମାନେ ପୁରା ବିପଦରେ ପକେଇ ଦେଇକି ଏଇଠି ଏମାନେ ଏମିତି ବଞ୍ଚିଛନ୍ତି। ଯଦି ମୁଣ୍ଡ ଗୁଞ୍ଜିବା ପାଇଁ ଏମାନଙ୍କୁ ଯଦି ଟିକେ ପକ୍କା ଘର ମିଳିଯାଏ ଏଇ ହିତାଧିକାରୀମାନଙ୍କୁ, ଆଜ୍ଞା ଆପଣମାନଙ୍କ ପାଖରେ ଏମାନେ ଚିର ଋଣୀ ହେଇକି ରହିବେ। ଆଜ୍ଞା, ଏବେ ବି ବିଜୁଳି ଆଲୁଅରୁ ବଞ୍ଚିତ ଏ ଗାଁ। ଘର କହିଲେ ଏ ଗାଁରେ ଛାତ ଆଜବେଷ୍ଟ କମ୍, ପଲିଥିନ୍ ଟଣା ଯେଉଁ ରହିଛି ଚାଳ ଛପର ତାହା ଅଧିକ, ତାରି ଭିତରେ କଟୁଛି ରାତି, ବଢ଼ୁଛି ଜୀବନ। ହେଲେ ଜୀବନ ସେତେବେଳେ ଅସୁରକ୍ଷିତ ହୋଇଯାଉଛି ଯେତେବେଳେ ହାତୀମାନେ ଏ ଗାଁକୁ ପଶୁଛନ୍ତି। ରାତି ହେଲେ ଏଠି ଅନ୍ଧାରକୁ ଯେତିକି ଡର ନୁହେଁ ତାଠାରୁ ଅଧିକ ହାତୀମାନଙ୍କୁ ଡର। ଗାଁ ଦାଣ୍ଡରେ ଧାନ ଶୁଖାଉଥିବା ଏ ମା ଜଣକ ଧାନ ସିନା ଅମଳ କରି ଆଣି ରଖୁଛି, ହେଲେ କାଲି ସକାଳୁ ଏ ଧାନ ସୁରକ୍ଷିତ ତ ନା ତା ଜୀବନ ସୁରକ୍ଷିତ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।